ମାଣିକ ଆଜି ଦେଖିଲା ବେଳକୁ କଣ ଘରକୁ ଚୁଙ୍ଗୁଡିଆ ମାଛ ଦିଟା ପାଇଛି। ସେ ଦିଟା ଭିତରେ ମୁଁ କଣ କରିବି ବୋଲି ବହୁତ ସମୟ ଭାବିଲା ପରେ ଚୁଙ୍ଗୁଡିଟା କରିବା ପାଇଁ ଡିସିଜନ ଟା ନେଲି। ସେଥିପାଇଁ ଚୁଙ୍ଗୁଡିକୁ ପାଣିରେ ଭଲକି ଧୋଇଦେଲି। ଆଉ ଚୁଙ୍ଗୁଡିଆ ତା ମୁଣ୍ଡ ଭିତରେ ଥିବା ଅଟୁଟ ବନ୍ଧନ ଅଲଗା କରିଦେଲି। ଆଉ ଚୁଙ୍ଗୁଡିରେ ଛେଳି ଦହି, ଏସିଆ ସମୁଦ୍ର ଲୁଣ, ଚାଇନାର ହଳଦୀ, ଭାରତର ଚିକେନ ମସଲା, ଇଂଲଣ୍ଡର ଚାଟ ମସଲା ପକେଇ ମିକ୍ସିଂ କରିଦେଲି। ତାପରେ ଟିକେ ଗୋଲମରିଚଟାକୁ ମାରିଦେଲି ତା ଉପରେ। ଏଠି କରେଇରେ ତେଲ ଦେଇ ଅଦା ରସୁଣକୁ ଭଲକି ଭାଜି ପକେଇଲି। ଆଉ ଅଦା ରସୁଣ ଭାଜି ହେଲା ପରେ ପିଆଜ ଆଉ ଟମାଟୋକୁ ପକେଇ କରି ଟିକେ ଭାଜି କରି ମିଟ୍ ଫ୍ରାଏ କରିଦେଲି। ତାପରେ ଜିରା, ଡାଲଚିନି, ଗୁଜୁରାତିକୁ ନେଇ ଭାଜିଥିବା ମସଲା ତା ଦେହରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ମୁଁ ଚୁଙ୍ଗୁଡିର ଖୋପଡିଆକୁ ଭଲକି ତେଲରେ ପକେଇ ତେଲ ଭାଜି ପକେଇଲି। ତା ପିଆଜ ନେଇକି ଭଲକି ଭାଜି ପିଆଜଟା ଭାଜି ହେଲା ପରେ ଆମ ବଟା ମସଲା ତା ଦେହରେ ଦେଇ ଭଲକି କଷି ପକେଇଲି। ଗରମରେ ରୋଷେଇ କଲା ବେଳକୁ ମୋ ଉପରୁ ତଳୁ ସବୁ ଫାଟିଗଲା। ସେଥିପାଇଁ ଜଲ୍ଦି ରୋଷେଇ ସାରିବା ପାଇଁ ଚିକେନ ପାଉଡର, ଗୋଲମରିଚ ଗୁଣ୍ଡ, ସୋୟା ସକ୍ସ, ଟମାଟୋ ସକ୍ସକୁ ନେଇ ତରକାରୀରେ ପକେଇ ଗୋଳେଇ ଦେଲି। ତାପରେ ମ୍ୟାଗ୍ନେଟ ଚୁଙ୍ଗୁଡିଟାକୁ ତରକାରୀରେ ଛାଡିଦେଲି। ତରକାରୀଟା ଢକ ଫୁଟିଲା ପରେ ମୁଣ୍ଡ ଚଟଣିଟାକୁ ରେଡି କରି କାଢିଦେଲି। ତାପରେ ଭାତକୁ ଚୁଙ୍ଗୁଡି ତରକାରୀ ପକେଇ ଗୋଳେଇ ତୋଳି ଖାଇଗଲି। ଖାଇବାରେ ତ ପୁରା ଏକ ନମ୍ବର ଲାଗିଲା। ଆଉ ଚୁଙ୍ଗୁଡିଟା ଖାଇଲି, ଚୁଙ୍ଗୁଡିଟା ପୁରା ନରମ ଲାଗୁଥାଏ।